କାହିଁକି ହୁଏ ଡାଇବେଟିସ୍ ରୋଗ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ସିଦ୍ଧାନ୍ତ ଟିଭିକୁ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ସତେ ଯେମିତି ମଣିଷ ନିଜ ସ୍ୱାସ୍ଥ୍ୟର କେୟାର ନେବା ସମ୍ପୂର୍ଣ୍ଣ ରୂପରେ ଭୁଲି ସାରିଲାଣି, ସେଥିପାଇଁ ବୋଧ ହୁଏ ଖୁବ କମ ବୟସରେ ସେ ଆଜି ଅନେକ ପ୍ରକାର ରୋଗର ଶିକାର ହେଉଛି। ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଯେମିତି ପ୍ରତ୍ୟେକଙ୍କ ଘରର ଗୋଟିଏ ଗୋଟିଏ ଜଣାଶୁଣା ସଦସ୍ୟ। ତେବେ ଫ୍ରେଣ୍ଡସ, ପ୍ରତିକାର ପରେ ଆଜି ଆମେ ମଧ୍ୟ ନେଇ ଆସିଛୁ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ ଅନ୍ୟ ଏକ ଅପଡେଟ୍। ଆଜିର ବିଷୟ ରହିଛି ଡାଇବେଟିସ୍ ବା ମଧୁମେହ। ତେବେ ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରକ୍ତରେ ଶର୍କରାର ମାତ୍ରା ବୃଦ୍ଧିକୁ ହିଁ ଡାଇବେଟିସ୍ ବା ମଧୁମେହ ବୋଲି କୁହାଯାଇଥାଏ। ତେବେ ମଣିଷ ଶରୀରରେ ପ୍ୟାନକ୍ରିଆସ୍ ନାମକ ଏକ ଅଙ୍ଗ ରହିଛି। ଏହାର ଗୋଟିଏ ଭାଗ ପ୍ରୋଟିନ୍କୁ ହଜମ କରିବା ପାଇଁ ରସକ୍ଷରଣ କରୁଥିଲା ବେଳେ ଅନ୍ୟ ଭାଗରେ ଥିବା ବିଟା ଡାଙ୍ଗଲିଆନ୍ ସେଲ୍ରୁ ଇନ୍ସୁଲିନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ। ଏହି ହରମୋନ୍ ହିଁ ମଣିଷରେ ରକ୍ତରେ ଶର୍କରାର ମାତ୍ରାକୁ ମେଣ୍ଟେନ୍ କରି ରଖିଥାଏ। ତେବେ ଯଦି କୌଣସି କାରଣରୁ ଏହି ଇନ୍ସୁଲିନ୍ କ୍ଷରଣରେ କୌଣସି ବିକୃତି ଦେଖାଯାଇଥାଏ ତେବେ ଆମକୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ। ଡାଇବେଟିସ୍ ମୁଖ୍ୟତଃ ଟୁ ଟାଇପ୍ସର ହୋଇଥାଏ। ପ୍ରଥମଟି ହେଉଛି ବିଲୋ 30 ମାନେ 30 ବର୍ଷ ପୂର୍ବରୁ ଯେଉଁ ଲୋକମାନଙ୍କୁ ଡାଇବେଟିସ୍ ହୋଇଥାଏ ସେମାନେ ଟାଇପ୍ 1ରେ ଆସିଥାନ୍ତି। 30 ବର୍ଷ ପରେ ହେଉଥିବା ଡାଇବେଟିସ୍କୁ ଟାଇପ୍ 2ରେ ରଖାଯାଇଛି। ତେବେ ଦର୍ଶକବନ୍ଧୁ, ଚାଲନ୍ତୁ ଦେଖିବା ଏହି ଡାଇବେଟିସ୍ ରୋଗର କାରଣ ଏବଂ ପ୍ରତିକାର କ'ଣ ସବୁ ରହିଛି। ଡାଇବେଟିସ୍ ରୋଗର ମୁଖ୍ୟ କାରଣ ହେଉଛି ନିତିଦିନିଆ ଜୀବନରେ ବ୍ୟାୟାମର ଅଭାବ, ଫ୍ୟାଟ୍ ତଥା ଶର୍କରା ଜାତୀୟ ଖାଦ୍ୟର ଅଧିକ ଭକ୍ଷଣ, ଅନିଦ୍ରା ଏବଂ ଚିନ୍ତା। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଆମ ଜୀବନଶୈଳୀରେ ଟିକିଏ ମାତ୍ର ପରିବର୍ତ୍ତନ ଆଣି ଏଭଳି ଏକ ମାରାତ୍ମକ ରୋଗକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିପାରିବା। ସକାଳୁ ଡେରିରେ ଉଠିବା ପରିବର୍ତ୍ତେ ଆପଣମାନେ ଜଲ୍ଦି ଉଠି ନିଜର ବଗିଚା କିମ୍ବା କୌଣସି ପାର୍କରେ ଘାସ ଉପରେ ଖାଲି ପାଦରେ ଚାଲିବାର ଅଭ୍ୟାସ କରନ୍ତୁ। ଠିକ୍ ସେହିଭଳି ଭାବରେ ରାତିରେ ପ୍ରତିଦିନ 8 ଘଣ୍ଟାର ସମ୍ପୂର୍ଣ୍ଣ ନିଦ୍ରା ନିବାସର ଅଭ୍ୟାସ କରନ୍ତୁ। ଜୀବନରେ ସମ୍ପୂର୍ଣ୍ଣ ରୂପରେ ଚିନ୍ତାଶୂନ୍ୟ ରୁହନ୍ତୁ ଏବଂ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ତେବେ ଫ୍ରେଣ୍ଡ, ଡାଇବେଟିସ୍ କଥା କହିଲେ ଆମେମାନେ ବାରମ୍ବାର ଲୋକମାନଙ୍କୁ ବ୍ୟସ୍ତ ହୋଇଯିବାର ଦେଖିଥାଉ, କିନ୍ତୁ ଆମ ପାଖରେ ବହୁତ ସିମ୍ପଲ୍ 3ଟି ତରିକା ବା ପ୍ରଣାଳୀ ଅଛି ଯାହାର ଅବଲମ୍ବନରେ ଆମେ ସମ୍ପୂର୍ଣ୍ଣ ରୂପେ ଡାଇବେଟିସ୍ରୁ ଦୂରେଇ ରହିପାରିବା। ପ୍ରଥମଟି ହେଉଛି ମୁଠିବା ଖାନା, ମାନେ ନିଜର ମୁଠାରେ ଯେତିକି ଜାଗା ଧରିବ ସେତିକି ପରିମାଣର ଆମେମାନେ ଶର୍କରା ଜାତୀୟ ଖାଦ୍ୟ ଖାଇପାରିବା। ସେମିତି ଦ୍ୱିତୀୟଟି ହେଉଛି ଗୋଟିଏ ଆଞ୍ଜୁଳା। ଗୋଟିଏ ଆଞ୍ଜୁଳାରେ ରହିଲା ଭଳି ପ୍ରୋଟିନ୍ ଜାତୀୟ ଖାଦ୍ୟ ଯଥା ଡାଲି, ଚିକେନ୍, ମଟନ୍ ଆଦି ଆପଣ ପ୍ରତିଦିନ ଗ୍ରହଣ କରିପାରିବେ। ଏବଂ ତୃତୀୟଟି ହେଉଛି 2 ଆଞ୍ଜୁଳା, ମାନେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଆପଣମାନେ ପନିପରିବା ପେଟ ଭରି ଖାଇପାରିବେ। ଏବଂ ଚତୁର୍ଥ ହେଉଛି ଆମେମାନେ ଟିକେ ନିଜକୁ ତେଲ ଜାତୀୟ ତଥା ଚର୍ବି ଜାତୀୟ ଖାଦ୍ୟରୁ ଦୂରେଇ ରଖିବା। ସେହିପରି ଭାବେ ପନିପରିବା ଭିତରେ ଆପଣମାନେ ଆଳୁ, ଖମ୍ବ ଆଳୁ, ସାରୁ, ବୋଇତ କଖାରୁ ଆଦି ଖାଦ୍ୟରୁ ଟିକିଏ ଦୂରେଇ ରୁହନ୍ତୁ। ଏବଂ ଶର୍କରା ଜାତୀୟ ଖାଦ୍ୟ ତଥା କୋଲ୍ଡ ଡ୍ରିଙ୍କ୍ସ ଆଦିକୁ ନିଜ ଖାଦ୍ୟ ଚାଟ୍ରୁ ଟିକିଏ ଦୂରେଇ ଦିଅନ୍ତୁ। ମଦ୍ୟପାନ ତଥା ନିଶାଦ୍ରବ୍ୟ ସେବନ କରୁଥିବା ଲୋକମାନେ ଦୟାକରି ଏସବୁର ଅଭ୍ୟାସ ଛାଡ଼ି ଦିଅନ୍ତୁ, ନହେଲେ ଯଥାସମ୍ଭବ କମ୍ କରିଦିଅନ୍ତୁ, କାରଣ ଏହିସବୁ ଖାଦ୍ୟ ଶରୀରରେ ଶର୍କରାର ମାତ୍ରାକୁ ବୃଦ୍ଧି କରାଇଥାଏ। ଏହିସବୁ ଉପାୟ ଅବଲମ୍ବନ ସହ 30 ବର୍ଷ କ୍ରସ୍ କଲା ପରେ ଆପଣମାନେ ପ୍ରତିବର୍ଷ ନିଜର ସୁଗାର ଟେଷ୍ଟ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ,
আজি তো আমি মধুমেহ রোগর কারণ এবং নিরাকরণ বিষয়ে জাণিলে। মধুমেহ রোগ আপনার জীবনশৈলী সহ অঙ্গাঙ্গী ভাবে জড়িত, সেইপাই নিজের ব্যস্তবহুল জীবন ভিতর নিজপা কিছু সময় কাটন্তু, নিত্যদিন ব্যায়াম করতু, নিজকে চিন্তা শূন্য রাখতু এবং এক সুস্থ নিরাময় জীবনযাপন করতু। রহিলি।